ଜୟ ଜଗନ୍ନାଥ ସାଙ୍ଗମାନେ, ସୁପ୍ରଭାତ। ମୋର ଅଗଣିତ ଭିଉଅର୍ସ ଆଣ୍ଡ ଫଲୋଅର୍ସ ମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଛୋଟ ପିଲାମାନଙ୍କୁ ମୋର ଭଲ ପାଇବା। ଆଜିର ସଂଳାପ ହେଲା ପ୍ରେମ ବା ଭଲ ପାଇବା। ଆଜିକା ଦୁନିଆରେ ପ୍ରେମର ପରିଭାଷା କିଛି ଅଲଗା ହେଇପାରେ ଆଜ୍ଞା, କିନ୍ତୁ ପ୍ରେମ ସବୁବେଳେ ଚିରନ୍ତନ ସତ୍ୟ ଆଉ ଶାଶ୍ୱତ। ସେଦିନର ସେଇ ରାଧାକୃଷ୍ଣଙ୍କ ପ୍ରେମ, ସେଇ କୃଷ୍ଣ ଆଉ ମୀରାଙ୍କ ଭିତରେ ପ୍ରେମ, ସେଦିନ ସେଇ କୃଷ୍ଣ ଆଉ ତାଙ୍କର ସଖା ସୁଦାମାଙ୍କ ଭିତରେ ପ୍ରେମ ନିଶ୍ଚିତ ଭାବରେ ଆଜିକା ଯୁବପିଢ଼ିମାନଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଛି। ପାଲଟିବା ଦରକାର ମଧ୍ୟ ଆଜ୍ଞା। କାହିଁକି ପ୍ରେମ ସବୁବେଳେ ହରେଇବାରେ ଥାଏ, ପାଇବାରେ ନଥାଏ। ଯାହା ପାଇଗଲେ ସେଟା ହେଇଯାଏ ସ୍ୱାର୍ଥ, ଯାହା ନ ପାଆନ୍ତି ସିଏ ହୁଏ ପ୍ରେମ। ତେଣୁ ପ୍ରେମର ପରିଭାଷା ଆଜିକା ମଡ଼ର୍ଣ୍ଣ ସୋସାଇଟିରେ କିଛି ଅଲଗା ହେଇପାରେ ଆଜ୍ଞା, କିନ୍ତୁ ପ୍ରକୃତରେ ପ୍ରେମ ଏକ ଚିରନ୍ତନ ସତ୍ୟ ଅଟେ। ଆଉ ସେଇଥିପାଇଁ ତ ଗୋଟେ ପ୍ରେମିକ ତା ପ୍ରେମିକାକୁ ନ ପାଇଲେ ହୃଦୟରୁ କହିଥାଏ, "ତୁମ ବିନା ବଞ୍ଚିବାକୁ ଆଉ ଇଚ୍ଛା ନାହିଁ, ଚାଲିଯିବି ଦୁନିଆରୁ ରାତି ଗଲେ ପାହି। ରାଣ ଦେଲି ପ୍ରିୟା ମୋର ଛୁଇଁବନି ମତେ, ମୁଁ କାଳେ ବଞ୍ଚିଯିବି ତୁମ ସ୍ପର୍ଶ ପାଇ।" ନିଶ୍ଚିତ ଭାବରେ ଯଦି ଏଇ ସଂଳାପଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଆମକୁ ଜଣେଇବେ। ମୁଁ ଏତିକିରୁ ବିରତି ନେଉଛି। ପୁଣି ଆମେ ଦେଖା ହେବା ଗୋଟେ ନୂତନ ସଂଳାପର ସହ ନୂତନ ଅଧ୍ୟାୟରେ। ଦେଖା ହେବା ପର୍ଯ୍ୟନ୍ତ ବିରତି ଖୋଜୁଛି। ପୁଣି ଦେଖା ହେବା। ଜୟ ଜଗନ୍ନାଥ।